नमस्कार। कलाकार नाट्य अनुष्ठान नाटक मंच को स्वागत। मुहेली ए नाटकर निर्देशक। मो सह जो कलाकार मैंने अच्छा से मो कंढी से मुझे सजेबी से सेपरी करेंगे। मुझे सामना को डाकुची। इशारे आपण मान को गोटे गप कहे। हाँ, गपटी भारी पुराणा। गपटी को लिखिथिले आम ए बालेश्वर माटीर गर्व और गौरव व्यासकवि फकीरमोहन सेनापति। नाटे पाटपुर गाँ शेष मुंडे कुड़ियाटी थिला। कुड़ियारे रोला श्याम बंधु। श्याम पेशार जमीदार करण। मासक दरमा 2 टंका। दरमा छाड़ी पाउती विषधनी बाहालोणी इत्यादि आउ किछि रोजगार हुए। एसबू मिसाइले मासक 4 टंका कम हेनी। श्याम बंधुर किछि अभाव न थाए। बाड़ी रे विभिन्न प्रकार चाषबास। गाई 2टी क्षीर आ दही मिल जाए। बुढ़ी चषु मिसाई घसी बारी देले आउ काठ किणवा को पड़ेनी। जमीदार जो 3.5 माण जमी देइथिले सेतिकी जेतिकी धान बाहरे धान बळेनी कि कमेनी। श्याम बंधु हमर भारी भल लोक। समस्त को बापरे धन रे कही कर आदाय करे। काहाके भी अन्याय रे पैसा टी भी निएनी। घरे तार 4 प्राणी। आपे 2 प्राणी, माँ बुढ़ी आउ ता निज झील रेवती। हेलो, तू एठी बसिचु? तते मु तने केते खोजिलिनी। बुझिलु बहु, रेबो हमर भजन गाई सिखिलानी। ल रेबो, से भजनटा गाइले सुनिबा। की करीबी गुहारी तुम्हें न चाहिए नाथ गरीब जीव सरी काके करीबी गुहारी करबान कर त्राण पदे समर्पिछि प्राण करबान कर त्राण पदे समर्पिछि प्राण हृदय अछि तम नाम धरी कागे करीबी गुहारी तुम्हे बिना त्रिजगत शून्य है हरि कागे करीबी गुहारी शीतल कर जीवन प्रेमामृत दान करी कागे करीबी गुहारी। 2 वर्ष तले स्कूल डेपुटी इंस्पेक्टर गाँ मुखिया मान अनुरोध रे गोटे अपर प्राइमरी स्कूल टे ए गाँव रे बसई दे जाइथिले। हे बाबू जनक आमर सेठी शिक्षकता चाकरी करते। मासक दरमा 4 टंका। याक रूप जेमिति गुण जेमिति नाम भी ठीक सेमिति वासुदेव। पुनी पर्वरे वासुदेव को श्याम बंधु ताक घर को निमंत्रण करती। ए जीवा आसवा भितरे वासुदेव सहित श्याम बंधुकर केमिति गोटे संपर्कटा घनिष्ठ हो जाइछि। वासु आमर पिला बेलु माँ छौंड मामू माई पाखरे रही पाठ पढ़ी।
ସେଦିନ ବାସୁକୁ ଦେଖିଲା ମାତ୍ରେ ରେବତୀ କହିଲା, ବାପା ବାସୁ ଭାଇ ଆଇଲେ। ବାସୁ କିରେ? ଆସ ଆସ, ବସ ବସ। ଆଉ ଖବର କଣ? ଖବର ଆଉ କଣ ମଉସା, ଏଇ ଚାଲିଛି ତ। ଆରେ ବାପା, ତମେ ଖିଆପିଆ କରୁଛ ତ? ଝଡି ଗଲଣି। ହଁ ମାଉସୀ, ମୁଁ ଖାଉଛି। ଆଚ୍ଛା ମଉସା, ଜାଣିଛ କଟକରେ ଗୋଟେ ବାଳିକା ସ୍କୁଲ ଖୋଲିଛି। ସେଠି କେବଳ ଝିଅ ମାନେ ହିଁ ପଢନ୍ତି, ଲୁଗା ସିଏ ଶିଖନ୍ତି। ଆମ ରେବ ଯଦି ସେଠି ପଢନ୍ତା ଭାରି ଭଲ ହୁଅନ୍ତା। ଏ ମୁଁ ପାଠ ପଢିବି। ମା ମା ମୁଁ ପାଠ ପଢିବି। ହଁ ପଢିବି। ଜେଜେମା ମୁଁ ପାଠ ପଢିବି। ପାଠ କଣ କିଲୋ, ମାଇକିନିଆ ଝିଅଟା ପାଠ କଣ? ରନ୍ଧା ବଢା ଶିଖ, ଦହି ମୁହାଁ ଶିଖ, ଝଟି ଦିଆ ଶିଖ, ପାଠ କଣ? ହଇରେ ଶ୍ୟାମ, ରେବି ପାଠ ପଢିବ? ହଇରେ ତିରିଲା ଝିଅଟାର ପାଠ ପଢା କଣ? ହଉ ପଢୁ, କହୁଛି ତ ପଢୁ। ଝଙ୍କଡ ପଟ୍ଟନାୟକ ଘର ଝିଅ ମାନେ ଭାଗବତ ବୋଲି ପାରନ୍ତି, ବୈଦେଶିକ ବିଳାସ ଛାନ୍ଦରେ ଗାଇ ପାରନ୍ତି। ଜାଲ ପଡି ଯା ଡୁଗୁରିଟା। ସେଇ ଦିନଠୁ ଆରମ୍ଭ ହେଇଥିଲା ରେବର ପାଠ ପଢା। ବାସୁ ସବୁଦିନ ସନ୍ଧ୍ୟାରେ ଆସି ରେବକୁ ପାଠ ପଢେଇ ଦିଅନ୍ତି। ସେଦିନ ରେବି ଆମର ବାସୁ ଭାଇ ଆଣିଥିବା ବହିରେ ହାତୀ ଘୋଡାର ଚିତ୍ର ଦେଖି ଭାରି ଖୁସି ହେଇଯାଇଥିଲା। ରାଜା ମାନେ ଘୋଡା ହାତୀକୁ ବାନ୍ଧିକି ଖୁସି ହୁଅନ୍ତି, କିଏ କିଏ ଘୋଡା ହାତୀ ଉପରେ ଚଢିକି ଖୁସି ହୁଅନ୍ତି, କିନ୍ତୁ ଆମ ରେବି ଚିତ୍ର ଦେଖି ଖୁସି ହେଇଯାଉଛି। ଏଇ 2 ବର୍ଷ ଭିତରେ ରେବତୀ ବହୁତ ପଢିଲାଣି। ସେଦିନ ରାତିରେ ମା ପୁଅ ଖାଇ ବସିଲା ବେଳେ, ତୁ କଣ କହୁଛୁ ମା, ଭଲ ହବନି? ହଁ ଭଲ ତ ହବ, ହେଲେ ଜାତି କଥାଟା ବୁଝିଛୁ ତ? ମୁଁ ଆଜି ଯାଇ ଆଉ କଣ ବୁଝୁଛି କି? ଭଲ ପୁଅ ଗରିବ କରଣ ହେଲେ କଣ ହବ, ଜାତି ଭଲ। ଧନ ଦୌଲତ ନାହିଁ ବିଚାର, ଜାତି କଥାଟା ଆଗେ ପଚାର। ଏ ଘରେ ରହିବ ତ? ଆରେ ଘରେ ନ ରହି କୁଆଡେ ଯିବ? 1000 ହେଲେ ବି ମାମୁଁ ମାଇନା, ଆଉ କଣ? ଏଇ କଥାରୁ ରେବୁ ଆମର କଣ ବୁଝିଲା କି ଜାଣି, ସେଇ ଦିନଠାରୁ ତାର ଭାବଭଙ୍ଗୀ ଏକ ରକମର ବଦଳି ଯାଇଥିଲା। ବାସୁ ଯେତେବେଳେ ତାକୁ ପାଠ ପଢେଇ ଦିଏ, ତାକୁ କେମିତି ଗୋଟେ ଲାଜ ମାରେ। ସବୁଦିନ ସମାନ ଯାଏନି। ହଠାତ୍ ଗାଁରେ କଥା ଉଠିଲା, ବାଡି ବୁଡି କୁଆଡେ ଗାଁରେ ମାତିଛି।
କିଛି ସମୟ ବ୍ୟବଧାନରେ ରେବତୀର ମା ବି ଆରପାରିକୁ ଚାଲିଗଲେ। ଦିନ ଯାଏ ସମସ୍ତଙ୍କର, ସମୟ କାହାକୁ ବି ଅପେକ୍ଷା କରେନି। ସେ ଚାଲିଥାଏ ତା ବାଟରେ। ଦେଖୁ ଦେଖୁ ୟା ଭିତରେ 3 ମାସ ବିତିଗଲାଣି। ଜମିଦାର ବାକି ଥିବା ଟଙ୍କା ସକାଶେ ଗାଈ ଦୁଇଟାକୁ ବାନ୍ଧି ନେଲା। ଦେଇଥିବା 3.5 ମାଣ ଜମି ବି ଛଡ଼େଇ ନେଲା। ବୁଢ଼ୀ ଆଉ ରେବ ଆଜି ଢାଳଟେ କାଲି ତାଟିଆଟେ ଏମିତି ସବୁ ଜିନିଷ ବିକାବନ୍ଧା କରି ମାସେ ଚଳିଗଲେ। ବାସୁ 2 ଓଳି ଦୁଆରକୁ ଆସେ। ରାତି ଘଡ଼ିଏ ଯାଏ ଏମାନଙ୍କ ପାଖରେ ରହେ। ବାସୁ ପଇସା ଦେଲେ ବି ବୁଢ଼ୀ ନିଏନି। ସେଥିପାଇଁ ବୁଢ଼ୀ ପାଖରୁ କିଛି ପଇସା ନେଇ ସଉଦାପତ୍ର ଆଣି ବୁଢ଼ୀକୁ ଦିଏ। ବୁଢ଼ୀ ଆଖିକୁ ଆଉ ଭଲ କରି କିଛି ଦିଶୁନି। ବାୟାଣୀ ପରି ହେଇଗଲାଣି ସେ। ଏବେ ଆଉ ନ କାନ୍ଦି ଏସବୁ ଦୁଃଖର କାରଣ ରେବ ବୋଲି ଭାବି ତାକୁ ଗାଳି ଦବାରେ ଲାଗିଲାଣି। ସେଦିନ ରେବ ଉପରେ ରାଗ ଗରଗରେ କହିଲା, ଛି ଛି, ମୁଁ ମନା କରୁଛି, ହେଲେ କେହି ଶୁଣିଲେ ତ? लो ରେବ, लो ନିଆଁ, लो ଚୁଲି, ଅଲକ୍ଷଣୀ କୋଉଠିକାର? ବାପାକୁ ମାକୁ ଗାଈ ଘର ସମସ୍ତଙ୍କୁ ଖାଇଲୁ। ତୋରି ପାଇଁ ଆଜି ମତେ କିଛି ଦିଶୁନି। କଣ ନା ପାଠ ପଢିବ। କୋଉଠି ଥିଲା ସେ ଟଙ୍କା ବାସୁ? କହିଲା ଝିଅ ସ୍କୁଲରେ ପାଠ ପଢେଇବ। ବିଚରା ରେବତୀକୁ ଆଉ ଦାଣ୍ଡ ଦୁଆରେ କେହି ଦେଖି ନାହାନ୍ତି। ସେ ପିତା ମାତାଙ୍କୁ ହରେଇ ଏକା ବେଳେ ଯେମିତି ଗୋଟେ ଜଡ଼ ପାଲଟି ଯାଇଥାଏ। ତା ପାଇଁ ଦିନ ରାତି ସବୁ ସମାନ। ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ। ଶ୍ୟାମବନ୍ଧକୁ ମରିବାର ଆଜି ପ୍ରାୟ 5 ମାସ। ଠିକ ଦିନ 2 ବେଳେ ବାସୁ ଆସି ଡାକିଲା, ଜେଜେମା, ଜେଜେମା। କିଏ? ଜେଜେମା, ପିଲାମାନେ ହରିପୁର ଯିବେ। ମତେ ସେମାନଙ୍କୁ ନେଇ ଯିବାକୁ ପଡିବ। 5 ଦିନ ପରେ ଫେରିବି। ବାପରେ, ନିଜର ଧ୍ୟାନ ନବୁ, ବେଳରେ ପାଟିରେ ଦାନା ଦବୁ। ଆଗରୁ ରେବତୀ ବାସୁ ସହିତ କେବେ ଆଖି ମିଶେଇ ପାରୁନଥିଲା। କିନ୍ତୁ ଆଜି ଚାରି ଆଖିର ମିଳନ। ସବୁଦିନ ଚାହାଣିଠୁ ଆଜିର ଚାହାଣି ଅନେକ ଭିନ୍ନ। ଚାଲିଯିବା ପାଖରୁ ବାସୁ ହିଁ ରେବତୀର ସବୁ କିଛି ଥିଲା। ରେବତୀର ଶୟନେ ସପନେ ଜାଗରଣେ କେବଳ ବାସୁ ଆଉ ବାସୁ। ବାସୁକୁ ଦେଖିଲେ ସେ ଟିକେ ପାଟିରେ ଦାନା ଦିଏ। କିନ୍ତୁ ବାସୁ ଗଲା ଦିନରୁ ଆଜି 6 ଦିନ ହେଇଗଲାଣି। କାନ୍ଥରେ ଗାର ଟାଣି ଟାଣି ଦିନ ଗଣୁଥିଲା ରେବତୀ। ଆଜି ହରିହରପୁରରୁ ପିଲାମାନେ ଫେରି ଆସିବା ପରେ ଗାଁ ଲୋକମାନେ କୁହାକୁହି ହେଲେ, ରେବ, ମାଉସୀ, ଶୁଣୁଛ? ହରିପୁରରୁ ଫେରିଲା ବେଳକୁ ପଣ୍ଡିତକୁ ବାଡି ଧରିଲା। ବରଗଛ ମୂଳରେ ସେ ଚାଲିଗଲେ। ହାୟ ହାୟ, କି ରୂପରେ, କି ଧୀରରେ। ବାଟରେ ଚାଲି ଯାଉଛ ବେଳେ ମାଛିକୁ ମୋ ବୋଲି କହିବେନି। ଆରେ ବାପ, ବିଦେଶକୁ ଆସି ନିଜ ବୁଦ୍ଧିରେ ମଲୁ। ବୁଢ଼ୀର ଧାରଣା ବାସୁ କୁଆଡେ ରେବତୀକୁ ପାଠ ପଢେଇ ଅପରାଧ କରିଛି। ସେଥିପାଇଁ ସେ ମୃତ୍ୟୁବରଣ କଲା। ଏପଟେ ରେବତୀକୁ ଭୀଷଣ ଜ୍ୱର। ସେ ଆଉ ଉଠି ବସି ପାରୁନି, କଥା କହିପାରୁନି। ସନ୍ନିପାତର ଲକ୍ଷଣ। ସେଦିନ ବୁଢ଼ୀ ରେବତୀକୁ ନ ପାଇ ପାଟି କଲା, लो ରେବତୀ, लो ରେବ, लो ନିଆଁ, लो ଚୁଲି, ଯାହା ଆପଣ
କଣ ଖାଇବୁ ନା କଣ ଲ? ରହ ତୁ ଶୋଇଥା। ଘରେ ରାନ୍ଧିବା ପାଇଁ କାଣି କଉଡ଼ିଟିଏ ନାହିଁ। ପୁଡ଼ିବା ରାନ୍ଧିବ କଣ? ଅଣ୍ଡାଳି ଅଣ୍ଡାଳି କଣା ଢାଳଟେ ପାଇଲା, ଧାଇଗଲା ଗାଁ ଦୋକାନକୁ ତାକୁ ବିକି କିଛି ଜିନିଷ ଆଣିବ। ହେଲେ ସେ କଣା ଢାଳକୁ ରଖି କିଏ ବା ସଉଦାପତ୍ର ଦବ? କିନ୍ତୁ ଦୋକାନୀଟି ବୁଢ଼ୀର ଅବସ୍ଥା ଦେଖି କିଛି ଚାଉଳ ଦବା ପାଇଁ ରାଜି ହେଲା। ବୁଢ଼ୀ ବଡ଼ ଖୁସିରେ ସେ ଚାଉଳ ତକ ନେଇ ଘରେ ପହଞ୍ଚିଲା। ରେବତୀ ବାଡ଼ି ପାଖରେ ବସି ବାପା ଲଗେଇଥିବା ସେ କଦଳୀ ଗଛଟିକୁ ଦେଖୁଥାଏ। ଗଛରେ ଭଣ୍ଡା ବଢିଲାଣି। 2 ବର୍ଷ ତଳେ ମା ସେ ପିଜୁଳି ଗଛଟାକୁ ଲଗେଇ ଦେଇଥିଲେ। ବଡ଼ ଶରଧାରେ ପାଣି ଢାଳ ଆଣି ସେ ଗଛରେ ଦେଇଥିଲା ରେବତୀ। ଅନ୍ଧାରରେ ତାକୁ ଆଉ କିଛି ଦିଶୁନି। ଉପରକୁ ଚାହିଁ ଦେଖିଲା ତାରା ଭିତରେ ତା ମା ଯେମିତି ତାଙ୍କ ମମତାମୟୀ ହାତ ଦୁଇଟି ତା ପ୍ରତି ବଢ଼େଇ ଦେଉଛନ୍ତି। ଆଉ ତାପରେ କିଛି ନାହିଁ, କେବଳ ନିଶ୍ୱାସ, କେବଳ ନିଶ୍ୱାସ, କେବଳ ନିଶ୍ୱାସ। लो ରେବି, लो ନିଆଁ, लो ଚୁଲି। ମଲା, ତୁ ଏଇଠି ବସିଛୁ? ଶ୍ୟାମ ବନ୍ଧୁ ଘରୁ ଆଉ କେହି କେବେ